ଓଡ଼ିଶା ଭାରତର ପୂର୍ବ ତଟରେ ଥିବା ଏକ ରାଜ୍ୟ ଅଟେ। ଏହାର ଇତିହାସ ଭାରତର ଇତିହାସ ଓ ସଂସ୍କୃତି ପରି ଅନେକ ପୁରୁଣା। ଏବେ ମଧ୍ୟ ଓଡ଼ିଶାର ସବୁ ପ୍ରାନ୍ତରେ ଏହାର ଇତିହାସର ପରିଚୟ ମିଳେ। ନମସ୍କାର ଦୋସ୍ତ, ମୋ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଅପେକ୍ଷା କାହାକୁ, ଚାଲନ୍ତୁ ଜାଣିବା ଓଡ଼ିଶା ବିଷୟରେ କିଛିଟା ମଜାଦାର ତଥ୍ୟ। ମୋ ଓଡ଼ିଶା, ଓଡ଼ିଶା। ଓଡ଼ିଶା 1 ଏପ୍ରିଲ 1936ରେ ଭାରତର ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। ଓଡ଼ିଶାର ସବୁଠାରୁ ବଡ଼ ସହର ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ବ୍ରହ୍ମପୁର ଓ ସମ୍ବଲପୁର ଅଟେ। ଓଡ଼ିଶାର ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଅଟେ। ଏଠାକୁ ପୃଥିବୀର ସବୁ ପ୍ରାନ୍ତର ଲୋକ ବାର୍ଷିକ ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ପୃଥିବୀର କୋଣାର୍କ ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଅଛି। ଏହାଛଡ଼ା ଏଠାରେ 500 କିଲୋମିଟର ଲମ୍ବା ସମୁଦ୍ର ତଟ ରହିଛି, ଯେଉଁଠିକି ବର୍ଷକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଓଡ଼ିଶାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପଶ୍ଚିମରେ ଛତିଶଗଡ଼, ଦକ୍ଷିଣ ପଶ୍ଚିମରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଓଡ଼ିଶାର ଆୟତନ ଅନୁଯାୟୀ ଭାରତରେ ନବମ ଓ ଜନସଂଖ୍ୟା ହିସାବରେ 11 ସ୍ଥାନରେ ଅବସ୍ଥିତ ଅଟେ। ଓଡ଼ିଶାରେ ପ୍ରାୟତଃ ଓଡ଼ିଆ କୁହାଯାଏ। ଓଡ଼ିଆ ଓଡ଼ିଶାର ସରକାରୀ ଭାଷା ଅଟେ। ଓଡ଼ିଶାର ରାଷ୍ଟ୍ରୀୟ ପଶୁ ସମ୍ବର, ରାଷ୍ଟ୍ରୀୟ ପକ୍ଷୀ ଇଣ୍ଡିଆନ୍ ରୋଲର ଏବଂ ରାଷ୍ଟ୍ରୀୟ ଫୁଲ ଅଶୋକା ଅଟେ। ବଙ୍ଗୋପସାଗର ଉପକୂଳରେ ଥିବା ଚିଲିକା ହ୍ରଦ ଏସିଆ ମହାଦେଶର ସର୍ବବୃହତ୍ ଲୁଣି ହ୍ରଦ ଅଟେ। ଏଠାକୁ ପ୍ରତିବର୍ଷ 160 ପ୍ରଜାତିର ପକ୍ଷୀ ଆସିଥାନ୍ତି। ଓଡ଼ିଶାରେ 374ଟି ପର୍ଯ୍ୟଟନ ସ୍ଥଳୀ ଅଛି। ଏଥିମଧ୍ୟରୁ ଭୁବନେଶ୍ୱର ନନ୍ଦନକାନନ ଜୁଲୋଜି ପାର୍କ, ଧଉଳିଗିରି, ପୁରୀ, ଚିଲିକା, କୋଣାର୍କ ଇତ୍ୟାଦି। ସମ୍ବଲପୁରରେ ଥିବା ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଅଛି। ବାଲେଶ୍ୱରରେ ଚାନ୍ଦିପୁରଠାରେ ଅବଦୁଲ କଲାମ ଆଇଲ୍ୟାଣ୍ଡ ରହିଛି। ଢେଙ୍କାନାଳରେ ଥିବା ଭୁବନ ଗ୍ରାମ ଏସିଆ ମହାଦେଶର ସବୁଠାରୁ ବଡ଼ ଗ୍ରାମ ଅଟେ। ଏଥିସହିତ ଆପଣ ଜାଣିଥିବେ, ଭୁବନେଶ୍ୱରକୁ ମଧ୍ୟ ଟେମ୍ପଲ ସିଟି କୁହାଯାଏ। ଇତିହାସ କହେ, ରସଗୋଲାର ଉତ୍ପନ୍ନ ସର୍ବପ୍ରଥମେ ଓଡ଼ିଶାରେ ହୋଇଥିଲା। ଓଡ଼ିଶାର ଇତିହାସ 5000 ବର୍ଷ ପୁରୁଣା। ଏହାର ଓଡ଼ିଶୀ ନୃତ୍ୟ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ଓଡ଼ିଶାର 64% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଓଡ଼ିଶାର ସାକ୍ଷରତା ଦର 71% ଅଟେ। ହଁ ଦୋସ୍ତ, ଓଡ଼ିଶା ବିଷୟରେ ଯେତେ ବର୍ଣ୍ଣନା କଲେ ତାହା କମ୍ ହେବ। ଓଡ଼ିଶାକୁ ଭାରତର ଆତ୍ମା ବୋଲି କୁହାଯାଏ। ଦୋସ୍ତ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ ମୋ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆସିବାର ଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।